କିଡନୀ ଷ୍ଟୋନ୍ ଯନ୍ତ୍ରଣାକୁ ପିରିୟଡ୍ସ ପେନ୍ ଭାବନ୍ତୁନି, ଅବହେଳା କଲେ ବଢ଼ିବ ବିପଦ। ଡାକ୍ତର କହିଲେ ଫରକ ଜାଣିବାର ତରିକା। ଅନେକ ସମୟରେ ମହିଳାମାନେ କିଡନୀ ଷ୍ଟୋନ୍ର ଯନ୍ତ୍ରଣାକୁ ପିରିୟଡ୍ସ କଷ୍ଟ ଭାବି ଅଣଦେଖା କରିଦିଅନ୍ତି, ଯାହାଦ୍ୱାରା କିଡନୀ ଗଭୀର ଭାବେ ପ୍ରଭାବିତ ହୋଇ ଘୋର ବିପଦକୁ ଡାକି ଆଣିଥାଏ। ତେଣୁ ସମୟ ଥାଉଣୁ ଡାକ୍ତର ପାଖକୁ ଯାଇ ପରୀକ୍ଷା କରାନ୍ତୁ ଏବଂ ନିଜକୁ ସୁରକ୍ଷିତ ରଖନ୍ତୁ। ଡାକ୍ତରଙ୍କ କହିବା କଥା, କିଡନୀ ଷ୍ଟୋନ୍ ଆଉ ପିରିୟଡ୍ସ ଯନ୍ତ୍ରଣା ପାଖାପାଖି ଏକାଭଳି ହୋଇଥିବାରୁ ଏହାକୁ ଠଉରେଇବା କଷ୍ଟକର। ତେଣୁ ପେଟରେ ଯନ୍ତ୍ରଣା ବା ଅଣ୍ଟା ବିନ୍ଧା ପରି ସମସ୍ୟା ହେଲେ ଡେରି ନକରି ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ପୁଣେ ମଣିପାଲ ହସ୍ପିଟାଲ ନେଫ୍ରୋଲୋଜି କନସଲଟାଣ୍ଟ ଡାକ୍ତର ସୌରଭ ଖସ୍ତେଙ୍କ କହିବା ମୁତାବକ, କିଡନୀ ଷ୍ଟୋନ୍ ହୋଇଥିଲେ ପିଠି କିମ୍ବା ଅଣ୍ଟାର ଗୋଟିଏ ପାଖରୁ ଯନ୍ତ୍ରଣା ଆରମ୍ଭ ହୋଇ ପେଟ କିମ୍ବା ଜଙ୍ଘ ଯାଇ ବ୍ୟାପିଥାଏ। ଏହା ପିରିୟଡ୍ସ ପେନ୍ ଭଳି ଲାଗେ, କିନ୍ତୁ ମନେ ରଖିବା ଉଚିତ ଯେ ପିରିୟଡ୍ସ ପେନ୍ରେ ଯନ୍ତ୍ରଣା ତଳିପେଟ ବା ପେଲଭିକ୍ ଯାଏ ସୀମିତ ରୁହେ। ପିରିୟଡ୍ସ ସମୟରେ ହରମୋନ୍ ଅସନ୍ତୁଳନ ହେଉଥିବାରୁ ପେଟ ଫୁଲିବା, ବାନ୍ତି ଲାଗିବା ଭଳି ସମସ୍ୟା ଦେଖାଯାଏ। କିଡନୀ ଷ୍ଟୋନ୍ରେ ବି ପାଖାପାଖି ଏଭଳି ସମସ୍ୟା ହୋଇଥାଏ। ତେଣୁ ଅଧିକାଂଶ ମହିଳା ଦୁଇଟି ଭିତରେ ଫରକ ଏତେ ସହଜେ ଜାଣି ନପାରି ଅଣଦେଖା କରିଦିଅନ୍ତି। ଯଦି ଆରମ୍ଭରୁ କିଡନୀ ଷ୍ଟୋନ୍ର ଚିକିତ୍ସା କରାନଯାଏ, ତେବେ ଏହା ୟୁରିନ୍ ଟ୍ୟୁବ୍କୁ ଅବରୋଧ କରିବାରୁ ପରିସ୍ରା ହେବାରେ ସମସ୍ୟା ହୁଏ, ପେଟରେ ବହୁତ ଯନ୍ତ୍ରଣା ହୁଏ। ଏହା ସହ କିଡନୀରେ ସଂକ୍ରମଣ ହେବାର ମଧ୍ୟ ଆଶଙ୍କା ବଢ଼ିଯାଏ। ଯଦି ପରିସ୍ରାରେ ଜ୍ୱଳନ ହେଉଛି, ରକ୍ତସ୍ରାବ ହୁଏ କିମ୍ବା ବାରମ୍ବାର ପରିସ୍ରା ଲାଗେ, ଅଣ୍ଟାରେ ଯନ୍ତ୍ରଣା ଅନୁଭବ କରୁଛନ୍ତି, ତାହେଲେ ଡେରି ନକରି ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। କିଡନୀ ଷ୍ଟୋନ୍ ଜାଣିବେ କିପରି? ସିଟି ସ୍କାନ୍ ନଚେତ୍ ଅଲ୍ଟ୍ରାସାଉଣ୍ଡରୁ କିଡନୀ ଷ୍ଟୋନ୍କୁ ସହଜରେ ଜାଣିହୁଏ, ଯାହାଦ୍ୱାରା ଆରମ୍ଭରୁ ଚିକିତ୍ସା ଆରମ୍ଭ କଲେ ବିପଦ ଟଳିଯାଏ। କି ଚିକିତ୍ସା କରିବେ? ଯଦି କିଡନୀରେ ଛୋଟ ଆକାରର ଷ୍ଟୋନ୍ ରହିଛି, ତାହେଲେ ଅଧିକ ପାଣି ପିଇଲେ ଏହା ପରିସ୍ରା ପଟେ ବାହାରିଯାଏ। କୋଳଥ ସିଝା ପାଣି ପିଇଲେ ବି ଛୋଟ ଷ୍ଟୋନ୍ ବାହାରି ଯାଇଥାଏ, କିନ୍ତୁ ବଡ଼ ହୋଇଥିଲେ ସର୍ଜରୀ ଆବଶ୍ୟକ ହୁଏ। କିଡନୀ ଷ୍ଟୋନ୍ ନ ହେବା ପ୍ରତିକାର କ'ଣ? ଯଦି ଚାହୁଁଛନ୍ତି ଆପଣଙ୍କର କେବେ କିଡନୀ ଷ୍ଟୋନ୍ ନ ହେଉ, ତାହେଲେ ନିଜ ଅଭ୍ୟାସର ପରିବର୍ତ୍ତନ ଆଣନ୍ତୁ। ପ୍ରତିଦିନ 3ରୁ 4 ଲିଟର ପାଣି ପିଅନ୍ତୁ, ଖାଦ୍ୟରେ ଲୁଣ ମାତ୍ରା କମାନ୍ତୁ, ମଝିରେ ମଝିରେ କିଡନୀ ପରୀକ୍ଷା କରାନ୍ତୁ। କିଡନୀ ଷ୍ଟୋନ୍ର ସାଧାରଣ ଲକ୍ଷଣ: ଫାଳିକିଆ ପେଟରେ ଯନ୍ତ୍ରଣା, ପରିସ୍ରାରେ ପରିବର୍ତ୍ତନ, ପରିସ୍ରାରେ ରକ୍ତ ପଡ଼ିବା, ପିଠି, ପେଟ, ଜଙ୍ଘରେ ଯନ୍ତ୍ରଣା। ଏସବୁ ଲକ୍ଷଣରୁ କିଛି ବି ଦେଖାଗଲେ ଡାକ୍ତରଙ୍କ ସହ ତୁରନ୍ତ ପରାମର୍ଶ କରନ୍ତୁ। Bureau report, Kanak digital.